ଆସ୍ତିମାନେ ମଧ୍ୟ ବାସିନ୍ଦାମାନେ ମଧ୍ୟ ତାକୁ ସ୍ୱାଗତ କରିଛନ୍ତି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ, ଜାନୁଆରୀ 27 ରାଜପଥ ରାଲି ଏବଂ ଜାନୁଆରୀ 28 ପିଏମ୍ ରାଲି ଦିଲ୍ଲୀରେ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ଯୋଗ ଦେବେ ଓଡ଼ିଶାର କିଛି ପିଲା। ଏଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। 111 ଏନ୍ସିସି ପିଲାଙ୍କୁ ପ୍ରଶିକ୍ଷଣ ଦିଆଯାଉଛି ଭୁବନେଶ୍ୱରର ବିମାନ ବନ୍ଦର ରୋଡ଼ରେ। ଓଡ଼ିଶା ଡିରେକ୍ଟୋରିଏଟ୍ ଟିମ୍ ପକ୍ଷରୁ 240 ଛାତ୍ରଛାତ୍ରୀଙ୍କ ମଧ୍ୟରୁ ସର୍ଟଲିଷ୍ଟ କରାଯାଇ 111 ପିଲାଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି ପ୍ରଶିକ୍ଷକ। ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ, ସାରା ଦେଶ ଅନେଇ ରହିଥିବ। କେତେବେଳେ ପ୍ୟାରେଡ଼ ଅଭିବାଦନ ଗ୍ରହଣ କରିବେ ପ୍ରଧାନମନ୍ତ୍ରୀ, ପୁରା ଦିଲ୍ଲୀ ରାଜପଥ ଚଳାଚଞ୍ଚଳ ହୋଇଥିବ। ସେଥିପାଇଁ ଚାଲିଛି ଟ୍ରେନ୍ କରାଯାଉଛି। 240 ଷ୍ଟୁଡେଣ୍ଟ ଆସିଥିଲେ, ତାଙ୍କ ଭିତରୁ 100ରୁ ଅଧିକ ପିଲା ମନୋନୀତ ହୋଇଛନ୍ତି। ତେଣୁ ଏହାରି ଭିତରେ ମଧ୍ୟ ଯେଉଁ RDC ବା କ୍ୟାମ୍ପ ରହିଛି, RD କ୍ୟାମ୍ପ, ସେଥିପାଇଁ ମଧ୍ୟ ଚାଲିଛି ଏଭଳି ପ୍ରିପାରେସନ୍। ଆପଣ ଦେଖୁଥିବେ ଭୁବନେଶ୍ୱର ଏୟାରପୋର୍ଟ ରୋଡ଼ ଯେଉଁ ରହିଛି, ତେଣୁ ତାରି ଭିତରେ ମଧ୍ୟ ଏମାନଙ୍କର ବ୍ୟାପକ ପ୍ରସ୍ତୁତି ଚାଲିଛି। ଏବଂ ବିଶେଷ କରି ଯେଉଁମାନେ ଇନ୍ଷ୍ଟ୍ରକ୍ଟର ଅଛନ୍ତି, ଯେଉଁମାନେ ଏଠି ସେନା ବିଭାଗରେ କାର୍ଯ୍ୟରତ ଅଧିକାରୀ ଅଛନ୍ତି, ତେଣୁ ସେମାନେ NCC ଷ୍ଟୁଡେଣ୍ଟକୁ ମଧ୍ୟ ଏମାନେ ଟ୍ରେନ୍ କରାଉଛନ୍ତି। ତେଣୁ ତାରି ଭିତରେ ପ୍ରତିକ୍ରିୟା ନେବା, ଯେଉଁମାନେ ଅଛନ୍ତି ଷ୍ଟୁଡେଣ୍ଟ ଅଛନ୍ତି, ଇନ୍ଷ୍ଟ୍ରକ୍ଟର ଅଛନ୍ତି ଏବଂ ଅନ୍ୟ ଅଧିକାରୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କେତେ ପ୍ରିପାରେସନ୍ ଚାଲିଛି ଏବଂ କିଭଳି ଭାବରେ ନିଯୁକ୍ତମାନେ ପ୍ରିପାରେସନ୍ କରିଛନ୍ତି, ଏମାନେ ନେବା ମତ ନେବା କ'ଣ ରହିଛି, ତାଙ୍କର ପ୍ରତିକ୍ରିୟା କ'ଣ ରହିଛି। ଆଚ୍ଛା, ଯେତେବେଳେ କାର୍ଯ୍ୟକ୍ରମ ଚାଲିଛି, ଆପଣମାନେ କିଭଳି ନିଜକୁ ପ୍ରିପେୟାର କରିଥିଲେ, କିଭଳି ନିଜକୁ ପ୍ରସ୍ତୁତ କରିଥିଲେ? ଯେବେ ଆସିଥିଲୁ, ଆମକୁ ଗୋଟେ ସ୍ୱପ୍ନ ଦେଖି ଆସିଥିଲୁ କି ଆମକୁ ଦିଲ୍ଲୀରେ 2020 ଆମେ RDC ରାଜପଥରେ ଚାଲିବୁ ବୋଲି। ଆଉ ସେଇଟା ଧୀରେ ଧୀରେ ପୂରଣ ହେବାକୁ ଯାଉଛି, ତ ବହୁତ ଖୁସି ଲାଗୁଛି। ଆଉ ତା ପାଇଁ ଯେତେ ପରିଶ୍ରମ ଦରକାର ଆମେ ସେଇଟା କରୁଛୁ। ସକାଳୁ ଉଠୁଛୁ ଥଣ୍ଡାରେ, ଆଉ ଯାହା ବି ପ୍ରାକ୍ଟିସ୍ ସାର୍ମାନେ ଦେଉଛନ୍ତି ସେଇଟାକୁ ଯେତେ ଚାହୁଁଛୁ, ଯେତେ ପାରୁଛୁ ସେତିକି କରୁଛୁ ସାର୍। ଇଟ୍ ୱାଜ୍ ମାଇ ଡ୍ରିମ୍ ଟୁ ଆଟେଣ୍ଡ RDC 2020 ଆଣ୍ଡ ନାଓ ଇଟ୍ ଇଜ୍ ଗୋଇଂ ଟୁ ବି successful and we are working hard for it. Like we learnt a lot of things like time management and many things in this camp, and we have attended many camps last few months, 5 to 6 camps, and we have learnt a lot of things. Acha kebalo e jo camp ethi achhi ebo niju ko trend karuchanti aguru koti koti su jaithila apan? We have attended IUC, IGC, that is inter-unit camp, inter-group camp, and samaste fight kari ki ame ethi pahunchichu. National Cadet Corps, jaku Rashtriya Cadet Corps NCC bhabre parinato karaichi, jaku gonatantrika bhabre deshara third line of defense kua jae, ethire 14 lakh ru adhika ama bhali cadet adhigrahan karichanti ebam anshagrahan karuchanti. Ebam sir, ଯେବେ NCC ଜଏନ୍ କରିଥିଲୁ, ମନରେ କିଛିଟା ଦେଶ ପ୍ରତି ଭାବନା ଥିଲା କି ଦେଶ ପାଇଁ କିଛି କରିବାର ମନ ଉତ୍ପନ୍ନ ଭାବନା? ବୋଲିଏ ଟୋଟାଲ ଷ୍ଟୋରିଆ ବତା ଦେଇଛି, ଏ କେତେନା ଷ୍ଟୁଡେଣ୍ଟ ଆରେ କେତେ ସିଲେକ୍ସନ ହେ ଯୋ ଅଭି ଫାଇନାଲି ହମନେ ସିଲେକ୍ସନ କରି ଦିଆ ହେ ଉନକା ତୋ ଅଭି ଅଭି 29 କୋ ସିଲେକ୍ସନ ପ୍ରୋସିଜର ବତା ଦେଇଛି। ସିଲେକ୍ସନ ପ୍ରୋସେସ ଏସା ହେ ଯେ ହମାରେ ଓଡ଼ିଶା ଷ୍ଟେଟ ମେ ବହୁତ ସେ କଲେଜ ହେ, ଉସମେ ହମ କ୍ୟା କରତେ କ୍ୟାମ୍ପିଂ କରକେ ବଚ୍ଚେ ସିଲେକ୍ସନ କରକେ ଲାକେ ଆତେ ହେ। ଉସମେ ଓ ବଚ୍ଚା ଫିର କ୍ୟା କରତେ ସବସେ ପହେଲେ RUC କ୍ୟାମ୍ପ, RUC କେ ବାଦ PIGC ଫର୍ଷ୍ଟ ଫେଜ, ସେକେଣ୍ଡ ଫେଜ, ଥାର୍ଡ ଫେଜ। ଫାଇନାଲି କରିନେ କେ ବାଦ ଫିର ହମ ଅଭି ହମାରା ଫାଇନାଲି ରିଜଲ୍ଟ ବନ ଚୁକା ହେ 111 ବଚେ କା, ତୋ ଅଭି ହମ ଇସକେ ବଚେ କୋ ଯାଇଙ୍ଗେ 28 କୋ ଦିଲ୍ଲୀ ଯାଇଙ୍ଗେ। ଆଚ୍ଛା, ଆପଣ ତ ନିଜେ ଅଛନ୍ତି ଇନ୍ଷ୍ଟ୍ରକ୍ଟର, ପିଲାଙ୍କୁ କିଭଳି ଟ୍ରେନ୍ କରାଯାଉଛି? ଆକ୍ଚୁଆଲି ଏମାନଙ୍କର RDC କ୍ୟାମ୍ପ ଏମାନଙ୍କର 30 ନଭେମ୍ବରରୁ 27 ଡିସେମ୍ବର ତକ ଷ୍ଟାର୍ଟ ହେଇଥିଲା। ଏମାନେ ବହୁତ ହାର୍ଡ଼ୱାର୍କ କରୁଛନ୍ତି, ବହୁତ ପ୍ରିପେୟାର ହେଇସାରିଛନ୍ତି, ବହୁତ ଆଚ୍ଛା ଡିଲ୍ କରୁଛନ୍ତି। ଅପୂର୍ବରୁ ମତଲବ ଯାହା ଏମାନଙ୍କର ମତଲବ ଡ୍ରିଲ୍ ଶିଖିନେ କା ତରି ଶିଖେବାର ଅଭ୍ୟାସ ଠିକ୍ ନଥିଲା, ଏମାନଙ୍କର ବହୁତ ବେସିକ୍ ଡ୍ରିଲ୍ ଶିଖାଗଲା। ଦିଲ୍ଲୀ RD ପିରିୟଡ୍ ପାଇଁ ବହୁତ ଅଚ୍ଛେ ସେମାନଙ୍କୁ ପ୍ରିପେୟାର କରାଗଲା, ବହୁତ ଭଲ ଡ୍ରିଲ୍ କରୁଛନ୍ତି, ବହୁତ ମେହନତ ବି କରୁଛନ୍ତି। ଆଉ ବହୁତ ଆଚ୍ଛା କରିବେ, ମୋର ଆଶା ଅଛି ଦିଲ୍ଲୀରେ ଯାଇ ବହୁତ ଆଚ୍ଛା କରିବେ। ଯେତେବେଳେ ଏମାନେ ଦିଲ୍ଲୀ ଯିବେ ଏବଂ ସେଥିପାଇଁ ଗୋଟେ ବ୍ୟାପକ ପ୍ରସ୍ତୁତି ଚାଲିଛି, ତାରି ଭିତରେ ମଧ୍ୟ ଅନେକ ଷ୍ଟୁଡେଣ୍ଟ ପୁରା ଶୃଙ୍ଖଳିତ ଭାବରେ ଏମାନଙ୍କୁ ଟ୍ରେନ୍ କରାଯାଉଛି। ଏବଂ ବିଶେଷ କରିକି ସାର୍ ବି ଅଛନ୍ତି, ସାର୍ କ'ଣ ଚାହିଁବେ ଯେତେବେଳେ ଏତେ ପ୍ରିପାରେସନ୍ ଚାଲିଛି? ହମ ଲୋକ 240 ବଚେ ସେ ସିଲେକ୍ଟ କରକେ 111 ବଚେ କୁ ହମେ ଦିଲ୍ଲୀ ଲେ ଜାନା ହେ RDC କେ ଲିଏ, ଅର୍
इस तरह से हम लोग तैयारी कर रहे हैं जो आप लोग देख रहे हैं। किसी स्टूडेंट अच्छा ये जिते बड़े प्रशिक्षण ना ये आप जिते बड़े निजी एटिक आसते भुवनेश्वर जो प्रिपेरेसन चली दिन प्रिपेरेसन जोग देते दिल्ली जी और निजी किभ ट्रेन कराइले मैंने बहुत हार्डवर्क करूँ सार मैंने भी भल से आम शिखे जहाँफल आम एत बाट भी आसपारू घंटा परिश्रम कर सका दि घंटा दीपर आसी दि घंटा सन्दे दि घंटा मोटामोटी शुणुते कि प्रतिक्रिया रही मैंने कंटिन्यू भाव में पाठ पढ़ा सांगे निजी एनसीएस जो रही भितर मैंने सामिल कर अहर परिश्रम कर फ्यूचर में रही स्वप्न रही सेनारे काम करेंगे देशपाई जातिपाई काम करेंगे जिते बड़े सारा भारत वर्ष निद्रा सोई जाए से सेना मैंने देश को सुरक्षा दिखती जगती तेनालीर स्वप्न रही दिल्ली जी भुवनेश्वर पल्लू दिल्ली जी से पूरा चलचंचल होती मैंने भुवनेश्वर कैमेरा पर्सन गौरप्रसाद राजगुरु सीमंत सुंदर राय न्यूज 8 ओडिया।